କୋଡ଼ିଏ ବର୍ଷ ହେଲା ଏଠି ପୁରା ଯୋଡ଼ି ହେଇକି ଅଛି। କାରଣ ଏ ମନ୍ଦିରରେ ଯେତେ ମୂର୍ତ୍ତି ସବୁ ତିଆରି କରାହେଇଛି ସେଟା କରାହେଇଛି ମୁଁ କାହିଁକିନା ମୁଁ ଓଡ଼ିଶା ଷ୍ଟେଟ୍ କୋପଟି ହାଣ୍ଡିକ୍ରାଫ୍ଟ କର୍ପୋରେସନ ଚେୟାରମ୍ୟାନ୍ ଅଛି ବୋଲି ଭୂଷଣ ବାବୁ ମୋ ସାଙ୍ଗରେ ଯାଇ ପହଞ୍ଚିଥିଲେ ଏବଂ କହିଲେ ଯେ ଆପଣ ମୂର୍ତ୍ତି ତକ କେମିତି ଭଲରେ କରିଦେବେ। ଏଇଟା ମୁଁ ଯାହା ହେଉ ମୁଁ ଏତେ ଗୋଟେ ସୁଯୋଗ ପାଇଛି ଆଉ ଏ ପ୍ରାଣ ପ୍ରତିଷ୍ଠାକୁ ମୋତେ ବିଷୟରେ ନିମନ୍ତ୍ରଣ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହେଉ ଓଡ଼ିଶାର ଗୋଟେ ପ୍ରଥମ ମନ୍ଦିର।